ସମ୍ଭାବନାହିଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି ଟିକା ଅଭାବ ଯୋଗୁଁ ଟିକାକରଣ ପ୍ରଭାବିତ ରାଜ୍ୟର ସାତଶହ ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିବା ସୂଚନା ମିଳିଛି କୋରାପୁଟ ଜିଲ୍ଲାରେ ବନ୍ଦ ହୋଇଯାଇଛି ଟିକାକରଣ ଦୁଇ ଦିନ ଭିତରେ ଟିକା ନ ଆସିଲେ ରାଜ୍ୟରେ ଟିକାକରଣ ବନ୍ଦ ହୋଇଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି କେନ୍ଦ୍ର କେବେ ଟିକା ଦେବ ତାହା ସ୍ପଷ୍ଟ କରିନାହିଁ ଦଶ ଦିନ ପାଇଁ ପଚିଶ ଲକ୍ଷ ଟିକା କେନ୍ଦ୍ରକୁ ମାଗିଛି ରାଜ୍ୟ ଭୁବନେଶ୍ୱର ୟୁନିଟି ୱାନ୍ ସ୍ଥିତ ଏସ୍ବିଆଇ ମେନ୍ ବ୍ରାଞ୍ଚ ଆଉ ଚାରିଦିନ ପାଇଁ ବନ୍ଦ ରହିବ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଆଜିଠୁ ଏଗାର ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ସିଲ୍ କଲା ବିଏମ୍ସି ପୂର୍ବରୁ ବ୍ୟାଙ୍କରୁ ଏକାଧିକ ପଜିଟିଭ୍ ଚିହ୍ନଟ ପରେ ଦୁଇ ଦିନ ସିଲ୍ ହୋଇଥିଲା

କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ନ୍ୟୁଜିଲାଣ୍ଡରେ ଭାରତୀୟ ଯାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି ଏପ୍ରିଲ ଅଠେଇଶ ପର୍ଯ୍ୟନ୍ତ ଯାତ୍ରୀଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି ଏନେଇ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡନ୍ ସୂଚନା ଦେଇଛନ୍ତି ଏପ୍ରିଲ ଏଗାର ତାରିଖରୁ ଏହି କଟକଣା ଲାଗୁ କରାଯିବ